ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି। ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଅମିତ ଶାହା। ଏହାସହ କଟକ ଗସ୍ତ ସମୟରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥଳୀକୁ ଆସି ଶ୍ରଦ୍ଧାଞ୍ଜଳି ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହା ମହାଶୟ ଏ ମହୋତ୍ସବର ଉଦ୍ଘାଟକ ଭାବେ 8 ଦିନ ଯୋଗ ଦେବେ। ତା ସହ ଯେତେବେଳେ ଦେଶ ଆମର ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, କଟକ ଆସିବେ ଆଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କର ଜନ୍ମସ୍ଥାନକୁ ସେଇପାଇଁ ସେ ଆସିବେ, ଶ୍ରଦ୍ଧାଞ୍ଜଳି ଦେବେ, ଦେଶ ତରଫରୁ କୃତଜ୍ଞତା ଜଣେଇବେ। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଆଜି କଟକ ଗସ୍ତରେ ଆସିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କଟକରେ ପହଞ୍ଚିବା ପରେ ନେତାଜୀଙ୍କ ଜନ୍ମପୀଠକୁ ପରିଦର୍ଶନ କରିବା ସହ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ କାର୍ଯ୍ୟକ୍ରମ ହେବାକୁ ଥିବା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ ପରିଦର୍ଶନ କରିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟକ ଗସ୍ତ ସମୟରେ ନଗର ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦଳର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଥିଲେ। ଓଡ଼ିଆ ସଭ୍ୟତାର ସମ୍ମାନ ଆଉ ଓଡ଼ିଶାର ଯେଉଁ ବଳିଦାନ ଥିଲା, ଜୟୀ ରାଜଗୁରୁ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ସୁରେନ୍ଦ୍ର ସାଏ ହୁଅନ୍ତୁ, ମାଧବ ସିଂ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ସେବେଠୁ ନେଇକି ସ୍ୱତନ୍ତ୍ରତାର ପ୍ରତ୍ୟକ୍ଷ 1947 ପର୍ଯ୍ୟନ୍ତ ଯେଉଁମାନେ ବଳିଦାନ କରିଥିଲେ, ଯେଉଁମାନେ ତ୍ୟାଗ କରିଥିଲେ, ତାଙ୍କ ପାଇଁ ଏଇଟା ଶ୍ରଦ୍ଧାଞ୍ଜଳି। ଗୃହମନ୍ତ୍ରୀ ଶ୍ରୀ ଅମିତ ଭାଇ ଶାହା କଟକ ଆସୁଛନ୍ତି ଏବଂ ତାଙ୍କୁ ଆମେ ଲିଙ୍କ ରୋଡ଼ରେ ସ୍ୱାଗତ ସମ୍ବର୍ଦ୍ଧନା କରିବୁ, ନେତାଜୀଙ୍କର ଷ୍ଟାଚ୍ୟୁରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ। ତାପରେ ଫେରିଲାକୁ ଆମେ ଦର୍ଗା ବଜାରରେ ବି ତାଙ୍କୁ ସ୍ୱାଗତ କରିବୁ ଏବଂ ବକ୍ସିଗ ଛକ ସ୍ୱାଗତ କରି ଚଣ୍ଡୀ ଛକ ସ୍ୱାଗତ କରି ତାଙ୍କୁ ଆମେ ସସମ୍ମାନେ 5 ଆଣିବୁ ଇଣ୍ଡୋର ଷ୍ଟାଡିୟମ। ଇଏ ହେଉଛି ତାଙ୍କର କାର୍ଯ୍ୟକ୍ରମ। 2019 ନିର୍ବାଚନ ପୂର୍ବରୁ ସେ ଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେତେବେଳେ ଓଡ଼ିଶାକୁ ଲମ୍ବା ପ୍ରବାସ କରି ଓଡ଼ିଶାରେ ଦଳକୁ ଲୋକାଭିମୁଖୀ କରିବା ସହ କର୍ମୀ ଓ ସମର୍ଥକଙ୍କର ବଢ଼ାଇଥିଲେ ମନୋବଳ। ବିଜେପି ଏକା ଲଢ଼ି ରାଜ୍ୟରେ 28% ଭୋଟ ସହ 8 ଲୋକସଭା ଆସନ ଜିତିଥିଲା। କଂଗ୍ରେସକୁ ପଛରେ ପକାଇ ବିଜେପି ହୋଇଥିଲା ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ଦେଶର ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଆଉ ଯାହାକୁ ନେଇ କାର୍ଯ୍ୟକର୍ତ୍ତାଙ୍କ ମନରେ ଆନନ୍ଦ, ଆଉ ସମସ୍ତଙ୍କ ନଜର ଅମିତ ଶାହାଙ୍କ ଗସ୍ତ ଉପରେ। କଟକରୁ ଇମ୍ରାନ ଖାନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।